ଭୂମିକା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମୁଁ ତ ଭାବୁଛି, ଏଥର ବହୁତ ଦୀର୍ଘ ବ୍ୟବଧାନ ପରେ ଓଡ଼ିଶା ବିଧାନସଭା ଏକ ସଶକ୍ତ ବିରୋଧୀ ଦଳ ଦେଖିବାକୁ ଯାଉଛି ଏବଂ ବିଜୁ ଜନତା ଦଳ ପାଇଁ, ଯିଏକି ଦୀର୍ଘ ଦିନ ଧରି ଶାସନ ବ୍ୟବସ୍ଥାରେ ଥିଲା ଯେଉଁ ଦଳ, ତା ପାଇଁ ମଧ୍ୟ ଏଇଟା ଗୋଟେ ସୁଯୋଗ। ସେମାନେ ଶାସକ ଦଳ ଭାବରେ ଥିଲେ ଏବଂ ବିରୋଧୀ ଦଳ ଭାବରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବର୍ତ୍ତମାନ ତୁଲେଇବାକୁ ଯାଉଛନ୍ତି। ତେଣୁ ଏଇ ଭୂମିକାକୁ ସେମାନେ କିଭଳି ଭାବରେ ତୁଲେଇ ପାରିବେ, ସେଟା ହେଉଛି ବିଜେଡି ଉପରେ ନିର୍ଭର କରୁଛି। ବିଜେଡିରେ ସଂଖ୍ୟା ମଧ୍ୟ ବହୁତ ଭଲ ଅଛି ଏବଂ କଂଗ୍ରେସ ମଧ୍ୟ ଦେଖିବେ ତା ତଳକୁ ରହିଛି। ତେଣୁ ଗୋଟେ ଭଲ ଫ୍ଲୋର କୋଅର୍ଡିନେସନ ଯଦି ରୁହେ, ତାହେଲେ ସରକାରକୁ ମଧ୍ୟ ସେମାନେ ଚାହିଁଲେ ଅନେକ ପ୍ରସଙ୍ଗରେ ଅଡୁଆରେ ପକେଇ ପାରିବେ। ଏବଂ ସବୁଠୁ ବଡ଼ କଥା ହେଲା, ସକାରାତ୍ମକ ଭାବରେ ଯଦି ବିଧାନସଭାରେ ସେମାନେ ତାଙ୍କର ଭୂମିକା ତୁଲାନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇଟା ସେମାନଙ୍କ ପାଇଁ ଆଉ ଗୋଟେ ବଡ଼ ସୁଯୋଗ ଆଣିଦେବ। କାରଣ ଯୋଉ ସୁଯୋଗ ବିରୋଧୀ ଦଳରେ ଥାଏ, ସେ ସୁଯୋଗ ଶାସକ ଦଳରେ ନଥାଏ। ଅନେକ ନୂଆ ବିଧାୟକ ଆସିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବିଧାନସଭାରେ ସେମାନଙ୍କର ବକ୍ତବ୍ୟ ରଖିବା ପାଇଁ ଏଇଟା ଗୋଟେ ଭଲ ସୁଯୋଗ। ପ୍ରଥମେ ଯେଉଁମାନେ ବିରୋଧୀ ଦଳରୁ କ୍ୟାରିୟର ଆରମ୍ଭ କରିବେ, ସେମାନଙ୍କର ଲେଜିସ୍ଲେଟିଭ ଲାଇନ୍, ଲେଜିସ୍ଲେଟିଭ କ୍ୟାରିୟର ସେତେ ସମୃଦ୍ଧ ହେଇପାରିବ। କାରଣ ସେମାନଙ୍କୁ ସେତେ ପାଠ ପଢିକି ଆସିବେ, ବିଧାନସଭାକୁ ପଢିକି ଆସିବେ, ଅଧ୍ୟୟନ କରିକି ଆସିବେ ଏବଂ ସେମାନଙ୍କର ଜ୍ଞାନ ଆହରଣ ଏବଂ ବ୍ୟବସ୍ଥାପନା ଯୋଉ ଅଭିଜ୍ଞତା, ସେଇଟା ବୃଦ୍ଧି କରିବାର ଗୋଟେ ଭଲ ସୁଯୋଗ। ଏବଂ ସବୁଠୁ ବଡ଼ କଥା ହେଲା, ବିରୋଧୀ ଦଳ ନେତା କିଏ ଏବେ, ସେଇଟା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ବିଜୁ ଜନତା ଦଳ ପାଇଁ ଦୁଇଟି ଅପସନ ରହିଛି ବର୍ତ୍ତମାନ। ଏକରେ ଅନୁଭବୀ ନେତାଙ୍କର କିଛି ଅଭାବ ନାହାନ୍ତି। ସେତିକି ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ଅନୁଭବୀ ନେତା ଅଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭଳି ଜଣେ ଟାଣୁଆ ବିଧାୟକ, ପୂର୍ବତନ ମନ୍ତ୍ରୀ ମଧ୍ୟ ଅଛନ୍ତି। କିନ୍ତୁ ଆ ଛଡ଼ା ଯାହା ଲାଗୁଛି, ସେମାନେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କୁ ଏନକ୍ୟାଶ କରିବେ। କାରଣ ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସକ୍ରିୟ ଅଛନ୍ତି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳର ତାକତ ଅଛି। ତେଣୁ ଏଇଟା ଗୋଟେ ସୁଯୋଗ ବିରୋଧୀ ଦଳ ହିସାବରେ। ଯାହା ଲାଗୁଛି, ବିରୋଧୀ ଦଳ ନେତା ହିସାବରେ ନବୀନ ପଟ୍ଟନାୟକଙ୍କୁ ବସାଯିବ ଏବଂ ଅନ୍ୟମାନେ ତାକୁ ଆସିଷ୍ଟ କରିବେ ଏବଂ ସେଇଟା ଗୋଟେ ଗାଇଡିଂ ଫୋର୍ସ ହେଇପାରିବେ ନବୀନ ପଟ୍ଟନାୟକ, ଯେଉଁଥିରେ ବିଜୁ ଜନତା ଦଳ ପରିବର୍ତ୍ତିତ ଦୃଶ୍ୟପଟରେ ନିଜର ଭୂମିକାକୁ ଠିକ ଭାବରେ ତୁଲେଇ ପାରିବ। ତେଣୁ କଂଗ୍ରେସ କଥା, କଂଗ୍ରେସର ବର୍ତ୍ତମାନ ଗୋଟେ ବିବାଦ ଆରମ୍ଭ ହେଇଛି। କିଏ ଲେଜିସ୍ଲେଟିଭ ପାର୍ଟି ଲିଡର ହବ, ତାକୁ ନେଇକି ତାଙ୍କ ବିବାଦ କଥା ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ଗଲାଣି। ତେଣୁ ଏଇ କଥାକୁ ଯଦି କଂଗ୍ରେସ ଠିକ ଭାବରେ ତୁଟେଇ ନପାରେ ଏ ବିବାଦକୁ, ତାହେଲେ କଂଗ୍ରେସ ମଧ୍ୟ ଗୋଟେ ଡିଭାଇଡେଡ୍ ହାଉସ୍ ଭାବରେ ଯଦି ଯାଏ ବିଧାନସଭାକୁ, ତାହେଲେ କଂଗ୍ରେସ ଠିକ ଭାବରେ ତାର ଭୂମିକା ନିଭେଇ ପାରିବ ନାହିଁ। ତ ପ୍ରଥମେ ନିଜର ଘର କଳିକୁ ତୁଟେଇବାକୁ ପଡ଼ିବ, ତାପରେ ବିଧାନସଭାକୁ ଆସିବ।